ମଣିଷପଣିଆରେ ତାଲା ପଡ଼ିଛି। ଭାଇଚାରାର ସହରରୁ ଆସିଛି ହୃଦୟ ବିଦାର କାହାଣୀ। ଶବକୁ ମିଳିଲାନି କାନ୍ଧ, ମହାପ୍ରୟାଣ ଗାଡ଼ି କଥା ତ ନ କହିବା ଭଲ। ଶେଷରେ ଟ୍ରଲିରେ ବୁହା ହୋଇ ଶବ ଗଲା ମଶାଣୀ। ସମସ୍ତଙ୍କୁ କହିଲି, ବନ୍ଧୁ ବାନ୍ଧବ ଶ୍ୱଶୁର ଘର ସାହି ଲୋକଙ୍କୁ ବି କହିଲି, କେହି ବି ଆସି ଟିକେ ସହଯୋଗ କଲେନି ମୋତେ। କେବଳ ମୋ ଭାଇର ଡେଡ଼ ବଡି ପାଖରେ ମୁଁ ଏକେଲା ହିଁ ଥିଲି। ଭାଇକି ଏଠି ଛାଡ଼ିକି ଯାଇପାରୁନି ନା ଗେଟ୍ ପାଖକୁ ନା କିଛି କରିବାନି, ତଥାପି ଭାଇକି ଛାଡ଼ିକି ଗଲା, ଛାଡ଼ିକି ଯାଇ ହେମତ ଭାଇକି ଡକେଇ। ଦିନକୁ ଦିନ ଆମେ ଯେତିକି ଆଡ଼ଭାନ୍ସ ହେଉଛେ, ଆମ ନିକଟରେ ମଣିଷ ପଣିଆ ସେତିକି ମରି ମରି ଯାଉଛି। କଟକ ଶେଖ୍ ବଜାରରୁ ଆସିଥିବା ଏ ଖବର ଦେଖିଲେ କେଉଁଠି ନା କେଉଁଠି ଏ କଥା ମନକୁ ଆସୁଛି। ଦୁଇ ଦିନ ତଳେ ଜଣେ ସ୍ଥାନୀୟ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଜଣେ ଭଉଣୀଙ୍କ ଛଡ଼ା ତାଙ୍କର କେହି ନଥିଲେ। ଭାଇର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ଭଉଣୀ ସାହି ପଡ଼ିଶାର ଲୋକଙ୍କୁ ଅନେକ ଗୁହାରି କଲେ, ଅନ୍ତତଃ ପକ୍ଷେ ଭାଇର ଶବ ଘରୁ ଉଠୁ ଆଉ ଶବ ସତ୍କାର କାମ ହେଉ, ଏଥିପାଇଁ ଭଉଣୀଙ୍କୁ କମ୍ କସରତ କରିବାକୁ ପଡ଼ିନି। ସନ୍ଧ୍ୟାରେ ପ୍ରବଳ ବର୍ଷା ହେଉଥିଲା। ଭାଇର ଶବକୁ ଘରେ ଛାଡ଼ି ଭଉଣୀ ବିଚରା ଏ ସାହିରୁ ସେ ସାହି ଦୌଡ଼ୁଥିଲା। ଆମ୍ବୁଲାନ୍ସ ସହ ମହାପ୍ରୟାଣ ଗାଡ଼ିକୁ ବାରମ୍ବାର କଲ୍ ବି କରିଥିଲେ, ହେଲେ କେହି ଶୁଣିନଥିଲେ। ଶେଷରେ ସହଯୋଗର ହାତ ବଢ଼ାଇଥିଲେ କିଛି ସ୍ୱେଚ୍ଛାସେବୀ। କାଲି ଆମେ ରାତି 10 ବେଳେ ଖବର ପାଇଲୁ ଜଣେ ବଡ଼ ଭାଇଙ୍କ ଠାରୁ ଯେ ଶେଖ୍ ବଜାରରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି ଏବଂ ସେ ଅସହାୟ ଅବସ୍ଥାରେ ତାଙ୍କ ଶବଟି ସେଇଠାରେ ପଡ଼ି ରହିଛି। ପରିବାର ବୋଲି ତାଙ୍କର ଜଣେ ବଡ଼ ଭଉଣୀ ଆଉ ତାଙ୍କର କେହି ନାହାନ୍ତି। ତ ଆମେ ଖବର ପାଇ ସେଠାରେ ପହଞ୍ଚିଲୁ। ଆଶ୍ଚର୍ଯ୍ୟ ଲାଗିଲା ଯେ ସେ ସନ୍ଧ୍ୟା 5 ବେଳୁ ତାଙ୍କ ଜୀବନ ଗଲାଣି, ମାତ୍ର ସେ ବହୁତ ଗୁହାରି ହୋଇଛନ୍ତି, ସମସ୍ତଙ୍କୁ ଯାଇ କହିଛନ୍ତି ଯେ ସାହାଯ୍ୟ କରିବା ପାଇଁ ଶବ ସତ୍କାର ପାଇଁ, ମାତ୍ର କେହି ଆଗେଇଲେନି କି କେହି ଜଣେ ବି ତାଙ୍କୁ ସାହାଯ୍ୟ କଲେ ନାହିଁ। ତ ଆମେ ବାଧ୍ୟ ହୋଇ ଆମେ ତାଙ୍କୁ ସାହାଯ୍ୟ କଲୁ ଏବଂ ବର୍ଷା ଏତେ ଜୋର ହେଉଥିଲା ଯେ ଆମେ ଆମ୍ବୁଲାନ୍ସକୁ ଯୋଗାଯୋଗ କଲୁ, ଆମ୍ବୁଲାନ୍ସ ଆସିଲାନି। ତାଙ୍କ ସାହିରେ ମଧ୍ୟ କ'ଣ ମହାପ୍ରଣୟ ଗାଡ଼ିକୁ ଯୋଗାଯୋଗ କରିଥିଲେ, ସେମାନେ ହଁ ମାରିକି କହିଲେ ଯାଉଛୁ ଯାଉଛୁ କହି ଲାଷ୍ଟରେ ଫୋନ୍ ମଧ୍ୟ ସୁଇଚ୍ ଅଫ୍ କଲେ। ଦେଖନ୍ତୁ, ଏ ଯୋଜନା ସରକାରଙ୍କର ମାଳମାଳ ଯୋଜନା, ଡେଲି ଯୋଜନା ବାହାରିଛି, ଯୋଜନା ଉପରେ ଯୋଜନା ଆପଣ ଦେଖିବାକୁ ପାଇବେ, ଏସବୁ ସରକାରଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ। ଏହା କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ଖୋଦ୍ ସିଲଭର ସିଟି କଟକର କଥା, ଯେଉଁଠାରେ ଏମ୍ସ ପ୍ଲସ୍ ହସ୍ପିଟାଲ ପ୍ରସ୍ତୁତ କରାଯାଉଛି। ଏସ୍ସିବି ଭଳି ବଡ଼ ହସ୍ପିଟାଲ ରହିଛି, ସେଠାରେ କିଭଳି ଟ୍ରଲିରେ ବୁହା ହେଉଛି ଶବ ତାହା ସମସ୍ତଙ୍କୁ ଚକିତ କରିଛି। ସେ ଯାହା ବି ହେଉ, କିଛି ବଦାନ୍ୟ ବ୍ୟକ୍ତି ଏବଂ କିଛି ସାମାଜିକ ଅନୁଷ୍ଠାନ ପକ୍ଷରୁ କଟକ ସତୀଚୌରା ମଶାଣିରେ ଯୁବକଙ୍କ ଶବ ସତ୍କାର ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ବିଧାୟକ, ଜିଲ୍ଲାପାଳ, ମେୟର ଏବଂ ସ୍ଥାନୀୟ କର୍ପୋରେଟର କେଉଁଠି ଶୋଇଥିଲେ? ରାଜନୈତିକ ପଶାପାଲିରେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଏହି ସହର ଦୁଃଖ ସମୟରେ କିପରି ଦୂରେଇ ଦେଲା ତାହା ଏବେ ବଡ଼ ପ୍ରଶ୍ନ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।